हाय फ्रेंड्स नमस्कार जय जगन्नाथ आरजे लाइफस्टाइल रो आउडे नुवा वीडियो को आपन मानको स्वागत। तो फ्रेंड्स आज आमे बोइतो बंदाण उत्सव रे सुवर्ण रेखा नदी कोळ रे आमे मा मानको नै एक प्रोग्राम करचू। तो पूरा वीडियो आपन माने शेष पर्यंत देखिबे। आमे पानी प्रदूषण को रोकिया पई आमर गणेश फाउंडेशन रे छोटो प्रयास। तो आमे जो प्रोग्राम टी करथिलु आमर स्पोंसर आरजे लाइफस्टाइल विथ खुशी 99 थिलु प्रोग्राम टी। तो चलंतु फ्रेंड्स आमे पूरा वीडियो को शेष पर्यंत देखिबा। बहुत बढ़िया प्रोग्राम रही माँ मानक खेल प्रतियोगिता रही शंख फुंका बेलून फुंका एवं म्यूजिक चेयर रही। तो मुझे पार्ट वाइज वीडियो पकेबी। तो वीडियो रे केमिति आम प्रोग्राम स्टार्टिंग पॉइंट रे थिला मुझे पूरा वीडियो शेष पर्यंत देखेबी। तो चलंतु स्किप न करी वीडियो को शेष पर्यंत देखंतु। आवश्यक नहीं।
ଆମର ମୁଖ୍ୟ ମୁଁ ଯେତେବେଳେ ଆଗ ବର୍ଷ ଆସିଥିଲି ଏଠି ସହସ୍ର ମା ମାନେ ଗୁଇତକୁ ଆମର ଷୋହଳ ଡଙ୍ଗାରେ ଭସଉଥିଲେ ତ ମୁଁ ଦେଖି ମୋ ମନକୁ ଆସିଲା ଯେ ଏତେ ଷୋହଳ ଡଙ୍ଗା ଭସେଇବା ଦ୍ୱାରା ପାଣି ପ୍ରଦୂଷଣ ନିଶ୍ଚିତ ହେବ ଯାହାଦ୍ୱାରା ଏ ନଦୀ ସୁବର୍ଣ୍ଣରେଖା ନଦୀରେ ବହୁତ ଲୋକଙ୍କର ଯେଉଁ ବ୍ୟବହାର କରନ୍ତି ଏ ପାଣିକୁ ପିଅନ୍ତି ମଧ୍ୟ ଗାଈ ଗୋରୁ ପିଅନ୍ତି ଏବଂ ଗାଧାନ୍ତି ସମସ୍ତେ ତ ଷୋହଳ ଡଙ୍ଗା ଭସେଇବା ଦ୍ୱାରା ସ୍କିନ୍ ଡିଜିଜ୍ ହେଇପାରେ ଆଉ ବନ୍ୟା ସମୟରେ ଏ ଷୋହଳ ଯାଇକି ସମୁଦ୍ରରେ ପଡ଼ୁଛି ଆଉ ସାମୁଦ୍ରିକ ଜୀବମାନେ ଏହାକୁ ନଷ୍ଟ ହେଉଛନ୍ତି ଆଉ ସେ ମାଛ ଖାଇ ଆମ ଭିତରେ ରୋଗ ବଢ଼ୁଛି ତ ଆମର ମୂଳ ଉଦ୍ଦେଶ୍ୟ ଆମର ଗଣେଶ ଫାଉଣ୍ଡେସନର ଛୋଟ ପ୍ରୟାସ ଆମେ ପାଣି ପ୍ରଦୂଷଣକୁ ରୋକିବା ପାଇଁ ମା ମାନଙ୍କୁ ଆମେ ଆଡ଼ଭାଇସ୍ ଦେଇଥିଲୁ ଯେଉଁ ଷୋହଳ ଡଙ୍ଗା ଭସେଇବେ ଆଉ ଯେଉଁ ମା ମାନେ ଷୋହଳ ଡଙ୍ଗା ଆଣିନାହାନ୍ତି ଆମର ଷୋହଳ ଡଙ୍ଗା ଭସଉଛନ୍ତି ତାଙ୍କୁ ଆମେ ବିରୋଧ କରିକି ଆମେ ଆମ କଦଳୀ ଡଙ୍ଗା ନେଇ ଆସିବା ପାଇଁ କହିଥିଲୁ ଆଉ ଆମେ କିଛି କଦଳୀ ଡଙ୍ଗା ନେଇ ଆସିଥିଲୁ ତାଙ୍କୁ ଆମେ ଦେଇଛୁ ପ୍ରଦାନ କରିଛୁ ଆମର ମୁଖ୍ୟ ଉଦ୍ଦେଶ୍ୟ ପାଣି ପ୍ରଦୂଷଣକୁ ରୋକିବା ପାଇଁ ସମସ୍ତଙ୍କୁ ଅନୁରୋଧ ଆଗ ବର୍ଷ ଠାକୁର ଆସୁଛନ୍ତି ଆମର ପ୍ରୋଗ୍ରାମ ଦେଖିବା ପାଇଁ ତ ଗୋପାଳଙ୍କ ପାଇଁ ଟିକେ ସମସ୍ତେ ତାଳି ଦେବେ ଆମର
ମୁଁ ଷ୍ଟାର୍ଟ କରି ଆପଣ ଆରମ୍ଭ କରିବେ କାହିଁକି ନା ସେଇଠୁ ଆପଣଙ୍କର କାଉଣ୍ଟିଂ ହବ ଯଦି ଆପଣ ପ୍ରଥମ ଥରରେ ଫେଲିୟର ହେଉଛନ୍ତି ତେବେ ରିଜେକ୍ଟ ଆପଣଙ୍କୁ ଆଉ ଚାନ୍ସ ଦିଆଯିବ ନାହିଁ ଠିକ୍ ଅଛି ତ ୱାନ୍ ଟୁ ଥ୍ରୀ ଟାଇମ୍ ଷ୍ଟାର୍ଟ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ପବିତ୍ର ବୋଇତ ବନ୍ଦାଣ ଉତ୍ସବର ଭିଡ଼ିଓ ଯେଉଁ ଗୋବରଘାଟା ସୁବର୍ଣ୍ଣରେଖା ନଦୀ କୂଳରେ ଆମେ ପାଣି ପ୍ରଦୂଷଣକୁ ରୋକିବା ପାଇଁ ଆମେ ଛୋଟ ପ୍ରୟାସଟି କରିଥିଲୁ ତ ମାଆମାନଙ୍କର ଯେଉଁ ଖେଳ ପ୍ରତିଯୋଗିତା ରହିଛି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଆମାନେ କେଉଁ ଖେଳରେ କେଉଁ ମାଆମାନେ ପ୍ରଥମ ଦ୍ୱିତୀୟ ତୃତୀୟ ଉପହାର ପାଇଛନ୍ତି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବେ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନମସ୍କାର।